ନମସ୍କାର। ଶାରଦୀୟ ଦୁର୍ଗାପୂଜାର ନବମୀ ତିଥି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୋ ପାଖରେ କୌଣସି ବ୍ୟଙ୍ଗ ନାହିଁ, କୌଣସି ପରିହାସ ନାହିଁ, ଅଛି କେବଳ ଏକ କଠୋର ପ୍ରଶ୍ନ, ଯାହା ଆମେ ସମସ୍ତେ ଏହି ପାର୍ବଣ ମାହୋଲରେ ନିଜକୁ ପଚାରିବା ଉଚିତ। ଆମେ ସମସ୍ତେ ପୂଜାର ଆନନ୍ଦରେ ମସଗୁଲ। ଚାରିଆଡ଼େ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି, ଦେବୀଙ୍କ ଆରାଧନା, ଶକ୍ତିର ପୂଜା, ଜୟ ମା ଦୁର୍ଗା ଧ୍ୱନିରେ ଆକାଶ ପବନ କମ୍ପୁଛି। କିନ୍ତୁ ଏହି ଆଲୋକ ଭିତରେ ଏକ ଅନ୍ଧକାରର ସତ୍ୟ ଆମ ସମସ୍ତଙ୍କୁ ଲଜ୍ଜାରେ ମଥାନତ କରିଦେଉଛି। ଏନ୍ସିଆର୍ବିର ସଦ୍ୟତମ ରିପୋର୍ଟ କହୁଛି, ମହିଳାଙ୍କୁ ବିବସ୍ତ୍ର କରିବା ଉଦ୍ଦେଶ୍ୟରେ ଆକ୍ରମଣ ଭଳି ଘୃଣ୍ୟ ଅପରାଧରେ ଆମ ଓଡ଼ିଶା ସାରା ଦେଶରେ ଶୀର୍ଷରେ ଅଛି। ଏହା କିଭଳି ବିଡ଼ମ୍ବନା! ଗୋଟିଏ ପଟେ ଆମେ ମାଟିର ମୂର୍ତ୍ତିରେ ଦେବୀଙ୍କୁ ଦେଖୁଛୁ, ତାଙ୍କ ଆଗରେ ମୁଣ୍ଡ ନିଅଉଛୁ, ତାଙ୍କଠୁ ଶକ୍ତି ଓ ସୁରକ୍ଷାର ଆଶୀର୍ବାଦ ମାଗୁଛୁ, ଆଉ ଅନ୍ୟପଟରେ ସେହି ଦେବୀଙ୍କ ଜୀବନ୍ତ ସ୍ୱରୂପ ଆମ ସମାଜରେ ନାରୀମାନଙ୍କୁ ସମ୍ମାନକୁ ଲୁଟି ଚାଲିଛୁ। ଏହି ପୂଜାର ଅର୍ଥ କ'ଣ? ଭକ୍ତି କ'ଣ କେବଳ ଏକ ପ୍ରହସନ? ଯେଉଁ ଦେବୀଙ୍କୁ ଆମେ ପୂଜା କରୁଛୁ, ସେ ହେଉଛନ୍ତି ନାରୀ ଶକ୍ତିର ପ୍ରତୀକ। କିନ୍ତୁ ଯେତେବେଳେ ସେହି ଶକ୍ତିର ଜୀବନ୍ତ ରୂପ ଆମ ଘରର ମା, ଭଉଣୀ, ଝିଅମାନେ ରାସ୍ତାକୁ ବାହାରୁଛନ୍ତି, ସେତେବେଳେ ଆମେ ତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଅପମାନିତ କରୁଛୁ। ଆଜିର ଯୁବପିଢ଼ି ପାଇଁ ଏହା ଏକ ଆହ୍ୱାନ। ପ୍ରକୃତ ପୂଜା ପେଣ୍ଡାଲରେ ନୁହେଁ, ଆମ ଚିନ୍ତାଧାରାରେ ହେବା ଉଚିତ। ପ୍ରକୃତ ଭକ୍ତି ମୂର୍ତ୍ତି ଆଗରେ ନୁହେଁ, ମଣିଷ ପ୍ରତି ଆମ ବ୍ୟବହାରରେ ଦେଖାଯିବା ଉଚିତ। ଯେଉଁଦିନ ଆମେ ପ୍ରତ୍ୟେକ ନାରୀଙ୍କ ଭିତରେ ସେହି ଦେବୀଙ୍କୁ ଦେଖିପାରିବା, ଯେଉଁଦିନ ତାଙ୍କୁ ସମ୍ମାନକୁ ନିଜର ସମ୍ମାନ ବୋଲି ଭାବିବା, ସେହିଦିନ ହିଁ ଆମ ପୂଜା ସାର୍ଥକ ହେବ। ଆସନ୍ତୁ, ଏହି ଦୁର୍ଗା ପୂଜାରେ ସଂକଳ୍ପ ନେବା, କେବଳ ମୂର୍ତ୍ତିକୁ ନୁହଁ, ବରଂ ପ୍ରତ୍ୟେକ ନାରୀଙ୍କୁ ସମ୍ମାନ ଦେବା ପାଇଁ। ଆସନ୍ତୁ, ଏପରି ଏକ ଓଡ଼ିଶା ଗଢ଼ିବା, ଯେଉଁଠି ପ୍ୟାଣ୍ଡେଲରେ ପୂଜା ପାଉଥିବା ଦେବୀ ଏବଂ ରାସ୍ତାରେ ଚାଲୁଥିବା ଝିଅ ଉଭୟ ସୁରକ୍ଷିତ ଓ ସମ୍ମାନିତ।